ଆମେ କରିବା ଗୋଟା କଲରା ଭଜା। ଏବେ ଆମେ ଆକୁ ସିଝେଇ ଦେବା। ଗ୍ଲାସରୁ 1.5 ଗ୍ଲାସ ପାଣି ନେଇଯାଇଛି। ଏବେ ଆମେ ଆକୁ ଗ୍ୟାସରେ ବସାଇ ଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା, କାହିଁକିନା ପିତା କମ୍ ଲାଗିବ। ଲୁଣ ହଳଦୀ ପକାଇକି ସିଝେଇଲେ ଏଥିରେ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ଯାଏ ଆମେ ସିଝେଇ ଦେବା, କାହିଁକିନା କଲରାଟା ବେଶୀ ସମୟ ସିଝିବନି। ଏବେ ଆମ କଲରା ସିଝି ଯାଇଛି। ଆମେ ଏଥିରୁ ପାଣିକୁ ବାହାର କରିଦେବା ଆଉ ତା ଭିତରୁ ମଞ୍ଜିକୁ ମଧ୍ୟ ବାହାର କରିଦେବା। ଏଠି ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି ବାଟିବା ପାଇଁ। ଆପଣମାନେ ଏଥିରେ ରସୁଣ ବି ବାଟି ପାରିବେ, କାରଣ ମୁଁ ବିନା ପିଆଜ ରସୁଣରେ କରୁଛି। ଏବେ ଆମେ ଆକୁ ବାଟିଦେବା। ଏବେ ଆମେ କଲରାରୁ ସବୁ ମଞ୍ଜି ବାହାର କରିଦେବା। ଏହିପରି ମୁଁ ସବୁ କଲରାରୁ ମଞ୍ଜି ବାହାର କରିଦେଉଛି। ଏବେ ମୁଁ ସବୁ କଲରାରୁ ମଞ୍ଜି ବାହାର କରିଦେଇଛି। ଏବେ ଆମେ ଏଥିରେ ଏବେ ଆମେ ମସଲା କଷିଦେବା। ଏବେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସାଇ ଦେଉଛି। ଏବେ ଆମେ ଏଥିରେ କଡ଼େଇ ତାତି ଦେଇଛି, ତେଲ ପକାଇଦେବା। 2 ଚାମଚ ତେଲ। କିଛି ସମୟ ଗରମ କରିବାକୁ ଦେବା। ଏବେ ଆମେ ଏଥିରେ ଆମ ତେଲ ତାତି ଯାଇଛି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1/2 ଚାମଚ, ଏବେ କିଛି ପାଣି ଢାଳିଦେବା। ବଟା ହେଇ ରଖିଥିବା ସୋରିଷ ପକାଇବା। ଏଥିରେ କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ମୁଁ ସିଝାରେ ଆଗରୁ ପକାଇଥିଲି। ସୋରିଷକୁ ଆମେ ଏହିପରି ଭାଜିଦେବା। ସୋରିଷକୁ ଆମେ ଏହିପରି ମସଲା କଷିଦେବା। 5 ମିନିଟ୍ ପାଇଁ ମସଲାଟାକୁ ଆମେ କଷିକି ଏବେ ଆମ ମସଲା କଷି ହେଇଗଲାଣି। ଆଉ 2 ମିନିଟ୍ ପାଇଁ ଆମେ କେବଳ ମସଲାକୁ ଭାଜିଦେବା। ଏବେ ଆମର ସୋରିଷ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମକୁ କାଢ଼ିଦେବା। ତାୱା ବସାଇଦେବା। ତାୱାକୁ କିଛି ସମୟ ଗରମ କରିଦେବା। ଗରମ ହେବା ଭିତରେ ମୁଁ କଲରାରେ ମସଲା ଭରି ଦେଉଛି।
ଏହିପରି ମୁଁ ସବୁ କଲରରେ ମସଲା ସବୁ ଦେଇ ଦେଉଛି। ଏବେ ମୁଁ ସବୁ କଲରରେ ମସଲା ଦେଇ ଦେଇଛି। ଏବେ ଆମେ ଭାଜିବା। କଢ଼େଇ ମୁଁ ଆଗରୁ ତତେଇଥିଲି। ଏବେ ଆମେ ଏଥିରେ ତେଲ ଦେବା। ସରି, ତାୱା ଆମର ତାତି ଯାଇଛି। ଏବେ ଆମେ ଏଥିରେ ତେଲ ଦେବା। ଆମ କଲରାକୁ ଲଗାଇଦେବା। ଛାଡ଼ିଦେବା। ଏବେ ଆମେ କଲରାକୁ ପୁଣି ଏପଟକୁ କରିଦେଇକି ଲଗାଇଦେବା। ଏବେ ଆମ ଗୋଟା କଲରା ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏକ ପାତ୍ରକୁ ବାହାର କରିଦେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଗୋଟା କଲରାର ଭଜା।